Hello nature of guys, sociology welcome to ଅଥବା ସୋସିଓଲୋଜି ଓଡ଼ିଆ। ସମାଜଶାସ୍ତ୍ରର ଆଜି ପ୍ରକୃତି। ଆମେ ଆଲୋଚନା କରିବା ସମାଜଶାସ୍ତ୍ରର ସମାଜ ପ୍ରକୃତି ବିଜ୍ଞାନର କହିଲେ ପ୍ରକୃତି ସମାଜଶାସ୍ତ୍ର ବିଷୟରେ। କେମିତି ସମାଜ ବିଷୟ, ବିଜ୍ଞାନର ପ୍ରକୃତି ସମାଜଶାସ୍ତ୍ର ବିଷୟରେ ଏକ ଆଲୋଚନା କରିବା। ବିଜ୍ଞାନ କି ବିଜ୍ଞାନ ନୁହେଁ ଅଥବା ଆଉ କ'ଣ, ଏହିସବୁ କଥାକୁ ଆଲୋଚନାକୁ ନିଆଯାଇଥାଏ। ତେବେ ଏହିସବୁର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରବର୍ଟ ବ୍ରିଷ୍ଟେଡ୍ ସମାଜଶାସ୍ତ୍ରର କେତେକ ପ୍ରକୃତିକୁ ଦର୍ଶାଇଛନ୍ତି। ସମାଜ ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଅଟେ, ମାତ୍ର ପ୍ରାକୃତିକ ବିଜ୍ଞାନ ନୁହେଁ। ସମାଜ ବିଜ୍ଞାନ ଏକ ଚୂଡ଼ାନ୍ତ ବିଜ୍ଞାନ କିମ୍ବା ନିରପେକ୍ଷ ବିଜ୍ଞାନ ଅଟେ, ମାତ୍ର ବର୍ଣ୍ଣନାତ୍ମକ ବିଜ୍ଞାନ ନୁହେଁ। ସମାଜ ବିଜ୍ଞାନ ଏକ ମୂର୍ତ୍ତ ବିଜ୍ଞାନ ନୁହେଁ, ମାତ୍ର ଏକ ଅମୂର୍ତ୍ତ ବିଜ୍ଞାନ ଅଟେ। ସମାଜ ବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ ନୁହେଁ, ମାତ୍ର ଏକ ବିଶୁଦ୍ଧ ବିଜ୍ଞାନ ଅଟେ। ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ, ମାତ୍ର ସ୍ୱତନ୍ତ୍ର ବିଜ୍ଞାନ ନୁହେଁ। ସମାଜ ବିଜ୍ଞାନ ଉଭୟ ପ୍ରଜ୍ଞାସିତ ଓ ପରୀକ୍ଷିତ ବିଜ୍ଞାନ। ସମାଜଶାସ୍ତ୍ର ଏକ ସାମାଜିକ ବିଜ୍ଞାନ, ମାତ୍ର ପ୍ରାକୃତିକ ବିଜ୍ଞାନ ନୁହେଁ। ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ ବିଜ୍ଞାନ, ଅନ୍ୟଟି ହେଲା ସାମାଜିକ ବିଜ୍ଞାନ। ପ୍ରାକୃତିକ ବିଜ୍ଞାନ ହେଲେ ଗଣିତ, ପ୍ରାଣୀ ବିଜ୍ଞାନ, ରସାୟନ ବିଜ୍ଞାନ ଇତ୍ୟାଦି ଏବଂ ସାମାଜିକ ବିଜ୍ଞାନ ହେଲେ ଇତିହାସ, ରାଜନୀତି ବିଜ୍ଞାନ, ନୃତତ୍ତ୍ୱ, ଅର୍ଥନୀତି ଏବଂ ସାମାଜିକ ବିଜ୍ଞାନ। ତେଣୁ ସମାଜଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ଅଟେ, ମାତ୍ର ପ୍ରାକୃତିକ ବିଜ୍ଞାନ ନୁହେଁ। ଦେନ୍ ହେଲା ସମାଜଶାସ୍ତ୍ର ଏକ ନିରପେକ୍ଷ ବିଜ୍ଞାନ ଅଟେ, ମାତ୍ର ବର୍ଣ୍ଣନାତ୍ମକ ବିଜ୍ଞାନ ନୁହେଁ। ସମାଜଶାସ୍ତ୍ର କୌଣସି ଘଟଣା ବିଷୟରେ ଚୂଡ଼ାନ୍ତ ମତ ଦେଇନଥାଏ। ସମାଜଶାସ୍ତ୍ର ଘଟଣା କ'ଣ, କିପରି ଘଟିଛି, ତାହାକୁ ଗୁରୁତ୍ୱ ଦେଇଥାଏ, ମାତ୍ର ସମାଜଶାସ୍ତ୍ର କ'ଣ ହେବା ଅନୁଚିତ, ଉଚିତ ସେ ବିଷୟରେ କିଛି କହେ ନାହିଁ। ତେଣୁ ସମାଜଶାସ୍ତ୍ର ଏକ ନିରପେକ୍ଷ ବିଜ୍ଞାନ ଅଟେ, ମାତ୍ର ବର୍ଣ୍ଣନାତ୍ମକ ବିଜ୍ଞାନ ନୁହେଁ। ଦେନ୍ ହେଲା ସମାଜ ବିଜ୍ଞାନ ଏକ ମୂର୍ତ୍ତ ବିଜ୍ଞାନ ନୁହେଁ, ମାତ୍ର ଅମୂର୍ତ୍ତ ବିଜ୍ଞାନ ଅଟେ। ମୂର୍ତ୍ତ କହିଲେ ଏକ ନିର୍ଦ୍ଦିଷ୍ଟତାକୁ ବୁଝାଏ। ସମାଜଶାସ୍ତ୍ର ସାମାଜିକ ଘଟଣାବଳୀ, ସାମାଜିକ କ୍ରିୟାକଳାପ, ମାନବିକ ବ୍ୟବହାରକୁ ଅଧ୍ୟୟନ କରିଥାଏ, ଯାହାର କୌଣସି ନିର୍ଦ୍ଦିଷ୍ଟତା ନଥାଏ। ତେଣୁ ସମାଜ ବିଜ୍ଞାନ ଏକ ଅମୂର୍ତ୍ତ ବିଜ୍ଞାନ ଅଟେ, ମାତ୍ର ମୂର୍ତ୍ତ ବିଜ୍ଞାନ ନୁହେଁ। ଦେନ୍ ହେଲା ସମାଜ ବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ ନୁହେଁ, ମାତ୍ର ଏକ ବିଶୁଦ୍ଧ ବିଜ୍ଞାନ ଅଟେ। ପ୍ରୟୋଗାତ୍ମକ ବିଜ୍ଞାନ ଯଥା ପଦାର୍ଥ ବିଜ୍ଞାନ, ଅର୍ଥନୀତି, ଗଣିତ, ରାଜନୀତି ବିଜ୍ଞାନ ଆଦିକୁ ଆମେ ଅନେକ କ୍ଷେତ୍ରରେ ବ୍ୟବହାର କରିପାରିବା, ମାତ୍ର ସମାଜ ବିଜ୍ଞାନର କେବଳ ଥିଓରିଟିକାଲ ଦିଗ ରହିଛି ବା ତାତ୍ତ୍ୱିକ ଦିଗ ରହିଛି। ଏହା ଏକ ବିଶୁଦ୍ଧ ବିଜ୍ଞାନ ଅଟେ। ଦେନ୍ ହେଲା ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଜ୍ଞାନ ନୁହେଁ, ମାତ୍ର ଏକ ସାଧାରଣ ବିଜ୍ଞାନ ଅଟେ। ସମାଜ ବିଜ୍ଞାନ ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି ପରି ସ୍ୱତନ୍ତ୍ର ନୁହେଁ। ଅର୍ଥନୀତି କେବଳ ମାନବର ଅର୍ଥନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ରାଜନୀତି ବିଜ୍ଞାନ କେବଳ ରାଜନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ, ମାତ୍ର ସମାଜ ବିଜ୍ଞାନ କୌଣସି ନିର୍ଦ୍ଦିଷ୍ଟ ବିଭାଗକୁ ଅଧ୍ୟୟନ ନ କରି ସମଗ୍ର ମାନବ ସମାଜକୁ ଅଧ୍ୟୟନ କରିଥାଏ। ତେଣୁ ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ। ଦେନ୍ ହେଲା ସମାଜ ବିଜ୍ଞାନ ଉଭୟ ପ୍ରଜ୍ଞାସିଦ୍ଧ ଏବଂ ପରୀକ୍ଷିତ ବିଜ୍ଞାନ ଅଟେ। ସମାଜଶାସ୍ତ୍ର ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଉପରେ ଆଧାରିତ। ଏହା ଅନୁମାନ ବା କଳ୍ପନା ଉପରେ ଆଧାରିତ ନୁହେଁ। ସମାଜ ବିଜ୍ଞାନର ସମସ୍ତ ତଥ୍ୟ ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଯୁକ୍ତିଯୁକ୍ତତା ଓ ବୁଦ୍ଧିର ଉପଯୋଗିତା ଉପରେ ଆଧାରିତ। ତେଣୁ ସମାଜ ବିଜ୍ଞାନ ଉଭୟ ପ୍ରଜ୍ଞାସିଦ୍ଧ ଏବଂ ପରୀକ୍ଷିତ ବିଜ୍ଞାନ ଅଟେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏହିପରି ସୋସିଓଲୋଜି ବିଷୟରେ ଅଧିକ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।